ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ କଥା ହେବି। କଥା ହେଉଛି, ବର୍ତ୍ତମାନ ଡିସେମ୍ବର ମାସର ଶେଷ ସମୟ, ଜାନୁଆରୀ ମାସର ଫାଷ୍ଟ ପ୍ରଥମ ସମୟ। ଏହି ସମୟରେ ପ୍ରାୟତଃ ଦେଖାଯାଏ ଦୁର୍ଘଟଣା ଅଧିକ ବଢ଼ୁଛି। ଦୁର୍ଘଟଣା ପ୍ରାୟ ଅଧିକ ସମୟରେ ଘଟୁଛି। କ'ଣ ଦୁର୍ଘଟଣା? କିଛି ଭୋଜି କରିବାକୁ ଯାଇଥିବେ, ଜଳପ୍ରପାତ କିମ୍ବା କୌଣସି ନଦୀ ଏସବୁ ପାଖରେ ବୁଡ଼ିକି ମଧ୍ୟ ଅନେକ ଯୁବକ, ଯୁବତୀ, ଯୁବକ ଏମାନେ ସମସ୍ତେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଦ୍ୱିତୀୟରେ ଦ୍ରୁତ ଗାଡ଼ି ଚାଳନା ଆଉ ଦ୍ରୁତ ଗତିରେ ଗାଡ଼ି ଚଲେଇକି ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇକି ଅନେକ ଜୀବନ ନଷ୍ଟ ହେଉଛି। ତୃତୀୟରେ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପରେ ମଧ୍ୟ ଯୁବକ ଯୁବତୀମାନଙ୍କର ଜୀବନ ଚାଲିଯାଉଛି। ତ ଏ ପରିପ୍ରେକ୍ଷୀରେ ଗୋଟେ ଅନୁରୋଧ, ଯେତେବେଳେ ବି ଆମେ ଗାଡ଼ି ଚଲେଇବା କିମ୍ବା ଯେକୌଣସି ସ୍ଥାନକୁ ଆମେ ଭୋଜି କରିବାକୁ ଯାଉଛୁ, ବୁଲିବାକୁ ଯାଉଛୁ, ଆମେ ନିଜେ ସଚେତନ ହେଇକି ରହିବା, ସାବଧାନତାର ସହିତ ଆମେ କାର୍ଯ୍ୟ କରିବା, ସାବଧାନ ହେବା, ଅନ୍ୟକୁ ବି ସାବଧାନରେ ରଖିବା ଆମେ। ଆଉ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଯେଉଁ ଦୁର୍ଘଟଣା ଘଟୁଛି, ସେଥିରେ କେବଳ ଆମର ଯିଏ ଦ୍ରୁତ ଗତିରେ ଚଲାଉଛି ତାର ଯେ ତାର ହିଁ କ୍ଷତି ହେଉଛି ସେମିତି ନୁହଁ। ଯେ ସାଧାରଣ ଲୋକଟିଏ, ଯିଏ କୌଣସି କ୍ଷତି କରିନଥାଏ, ତାର ମଧ୍ୟ ଅନେକ ପ୍ରକାର କ୍ଷତି ହେଉଛି। ଯେମିତି ଗୋଟେ ଉଦାହରଣ, ଆମେ ରାସ୍ତାରେ ଯାଉଛୁ, ଦୁର୍ଘଟଣା ଘଟେଇବା, ଦୁର୍ଘଟଣା ଘଟି ନାହିଁ, ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ଦ୍ରୁତ ଗତିରେ ଆସି ଗୋଟେ ମଦ ପିଇକି କିମ୍ବା ବାଇକ୍ଟିଏ କିମ୍ବା କାର୍ଟିଏ ଆସିକି ଆମକୁ ବାଡ଼େଇ ଦେଲା। ସେଥିରେ ଆମର କୌଣସି ଭୁଲ ନଥାଏ। ଭୁଲ ଥାଏ ସେଇ ଦ୍ରୁତ ଗତିରେ ଆସୁଥିବା ଗାଡ଼ିର, କିନ୍ତୁ କ୍ଷତିଟା ହେଲା ଆମର। ନିରପରାଧ ଲୋକଟିଏ ମଧ୍ୟ କ୍ଷତିର ଶିକାର ହେଲା। ଏହିଭଳି ଆଉ ଗୋଟିଏ, ଜଣେ ପିଲାର ବାପା କିମ୍ବା ମା, ସେମାନେ ତ ଘରେ ଥିବେ। ସେ ପିଲାଟି, ସେଇ ଝିଅଟି କିମ୍ବା ସେ ପୁଅଟି ଯାଇକି ଭୋଜି କରିଥିବେ ବଣ। ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ, ମିଡ଼ିଆରେ, ଖବରକାଗଜରେ ମଧ୍ୟ ଖବର ବାହାରୁଛି, ଟିଭି ଆଉ ଟିଭିରେ ମଧ୍ୟ ଖବର ପ୍ରସାରଣ ହେଉଛି ଯେ ଅମକ ଜଳକୁଣ୍ଡରେ କିମ୍ବା ଅମକ ନଦୀରେ ଖସି ପଡ଼ି ଯୁବକ, ବିଟେକ୍ ପଢ଼ୁଥିବା ଛାତ୍ର, ଏମ୍ଟେକ୍ କରୁଥିବା ଛାତ୍ର, ଏମବିବିଏସ୍ ଛାତ୍ର, ଓୟୁଏଟିରେ ପଢ଼ୁଥିବା ଛାତ୍ର ଭୋଜି କରିବାକୁ ଯାଇକି ସଲିଳ ସମାଧି ନେଇଗଲେ। ଏଭଳି ଖବର ଏତେ ଦୁଃଖ, ଏତେ ଯନ୍ତ୍ରଣାଦାୟକ ସେ ସମୟ ସେଇ ବାପା ମାଆଙ୍କ ପାଇଁ। ଯିଏ ହରେଇଥିବ ସେମାନେ ହିଁ ଭୁକ୍ତଭୋଗୀ ବା ସେମାନେ ହିଁ ଏଥିରେ ତାର ଦୁଃଖଟା ଜାଣିଥିବେ। ତେଣୁ ବହୁତ ଦୁଃଖ ଗୋଟେ ବାପା ମାଆଙ୍କ ପାଖରେ, ଗୋଟେ ନିଜ ଜୀବନ ଥାଉ ଥାଉ ତାଙ୍କ ସାମ୍ନାରେ ତାଙ୍କ ପୁଅ ଝିଅର ଯେଉଁ ମୃତ୍ୟୁ ହୋଇଯିବାଟା ବହୁତ ଦୁଃଖଦାୟକ, ଏମିତି ଅଘଟଣା ଘଟିକି। ତ ଠିକ୍ ଅଛି, ତ ସବୁଠୁ ବେଶୀ ଦୁଃଖ ସେଇ ବାପା ମାଆଙ୍କର ହେଉଥିବ, ଯେ ଜାଣିନଥିବେ ଯେ ମୋ ପୁଅ କେମିତି ମରିଗଲା। ଜୀବନ ସାରା ସେମାନଙ୍କୁ ସେମାନେ କାନ୍ଦି କାନ୍ଦି ରହିବେ। ତେଣୁ ଯୁବପିଢ଼ିକୁ, ଖାସ କରି 15ରୁ 27 ବର୍ଷ ବୟସର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯେକୌଣସି ସ୍ଥାନକୁ ଭୋଜିରେ ଯାଆନ୍ତୁ କିମ୍ବା ନିଜର ସାଙ୍ଗସାଥିଙ୍କ ସହିତ ବୁଲିବାକୁ ଯାଆନ୍ତୁ, ମୌଜ ମଜଲିସ୍ କରିବାକୁ ଯାଆନ୍ତୁ, ଗାଡ଼ି ଚଲେଇକି ଯାଆନ୍ତୁ, ସବୁବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଏଇ ଛୋଟ ଛୋଟ ଜିନିଷ ହିଁ ଆପଣଙ୍କୁ ବଡ଼ ବଡ଼ ଦୁର୍ଘଟଣାର ଶିକାର କରିଦେଇଥାଏ। ତେଣୁ ଛୋଟ ଛୋଟ ଭୁଲକୁ ଆମେ ସ୍ୱୀକାର କରିବା, ଛୋଟ ଛୋଟ ଭୁଲକୁ ଆମେ କେମିତି ତର୍ଜମା କରିବା, ଏଥିପ୍ରତି ଆମେ ଗୁରୁତ୍ୱ ଦେବା। ଆଶା କରୁଛି ଆଗାମୀ 2026 ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଦୁର୍ଘଟଣା ଏଡ଼ାଇବା ପାଇଁ ସମସ୍ତେ କିଛି ଛୋଟ ଛୋଟ ପ୍ରୟାସ କରିବା। ଜୟ ହିନ୍ଦ, ଜୟ ଭାରତ।